ଆଜିର ଏହି ଭିଡ଼ିଓରୁ ଆମେ ଜାଣିବା ଯୌତୁକ ଜନିତ ମୃତ୍ୟୁ। ଭାରତୀୟ ଦଣ୍ଡବିଧି ଆଇନ ଅନୁଯାୟୀ ଦଫା 304B ଯୌତୁକ ପ୍ରଥା ହେଉଛି ଏକ ସାମାଜିକ କଳଙ୍କ। ଏହି ଯୌତୁକ ପ୍ରଥା ଆଜି ଏକ ସାମାଜିକ ବ୍ୟାଧି ରୂପେ ମୁଣ୍ଡ ଟେକିଛି। ତେଣୁ ଆଜିର ଏହି ସମାଜରେ ବହୁତ ନବବଧୂଙ୍କୁ ଯୌତୁକ ଜନିତ ଅତ୍ୟାଚାର ଓ ଯୌତୁକ ଜନିତ ହତ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆସନ୍ତୁ ଆମେ ସମସ୍ତେ ମିଶି ଏହି ଯୌତୁକ ପ୍ରଥାକୁ ନିବାରଣ କରିବା। ଆଜି ଆମେ ଜାଣିବା ଏହି ଯୌତୁକ ଜନିତ ମୃତ୍ୟୁ ପାଇଁ ଭାରତୀୟ ଦଣ୍ଡବିଧି ଆଇନ ଅନୁଯାୟୀ ଦଫା 304Bରେ କ'ଣ ସବୁ ପ୍ରାବଧାନ ବା ଦଣ୍ଡ ରହିଅଛି। ଯେତେବେଳେ କୌଣସି ନାରୀର ମୃତ୍ୟୁ ବିବାହର 7 ବର୍ଷ ମଧ୍ୟରେ ପୋଡ଼ାଜଳା, ଶାରୀରିକ ଆଘାତ କିମ୍ବା ଅନ୍ୟ କିଛି କାରଣ ଯୋଗୁଁ ଘଟେ, ଯାହାକି ସ୍ୱାଭାବିକ ପରିସ୍ଥିତିରେ ଅନ୍ତର୍ଗତ ନୁହେଁ ଏବଂ ଦେଖାଯାଏ ଯେ ମୃତ୍ୟୁର ଠିକ୍ ପୂର୍ବରୁ ତାଙ୍କ ସ୍ୱାମୀ ବା ତାଙ୍କ ସ୍ୱାମୀଙ୍କର ପରିବାରର କୌଣସି ସଦସ୍ୟ ଯୌତୁକ ଦାବି ନିମନ୍ତେ କିମ୍ବା ସେହି ସଂକ୍ରାନ୍ତରେ ତାଙ୍କୁ ନିଷ୍ଠୁରତାର ସହିତ ନିର୍ଯାତନା କିମ୍ବା ମାଡ଼ପିଟ କରିଛନ୍ତି, ସେତେବେଳେ ଏପରି ମୃତ୍ୟୁକୁ ଯୌତୁକ ଜନିତ ମୃତ୍ୟୁ ବୋଲି ଧରାଯିବ। ଏବଂ ଏପରି ମୃତ୍ୟୁକୁ ତାଙ୍କ ସ୍ୱାମୀ ବା ତାଙ୍କର ସ୍ୱାମୀଙ୍କ ପରିବାର ସଦସ୍ୟ ଘଟାଇଛନ୍ତି ବୋଲି ବିବେଚିତ ହେବ। ଯଦି କୌଣସି ବ୍ୟକ୍ତି ଯୌତୁକ ମୃତ୍ୟୁ ଘଟାନ୍ତି, ତେବେ ତାଙ୍କୁ 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ ଓ ତାହା ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ବଢ଼ିପାରେ। ଏହି ଦଫା ଜାମିନ ଅଯୋଗ୍ୟ, ଜାମିନ ମିଳିବ ନାହିଁ ଏବଂ ଜିଲ୍ଲା ଜଜ୍ଙ୍କ ଦ୍ୱାରା ବିଚାର ହେବ। ଅଧିକରୁ ଅଧିକ ଆଇନ ଅନୁଯାୟୀ ଜାଣିବା ପାଇଁ ଆମର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।